ହାଇ ଫ୍ରେଣ୍ଡସ୍, ଓକେଡେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଛି ବଡ଼ ଖବର। କେତେ ତାରିଖ ଟଙ୍କା ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ମିଳିବ, ତା ସହିତ କେତେ ଚାଷୀଙ୍କୁ ମିଳିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମାରୁ କମୁଛି ଆଗ୍ରହ। ରାଜ୍ୟର ମାତ୍ର 30% ଚାଷୀ ପଞ୍ଜୀକୃତ। ଫେବୃଆରୀ 15 ତାରିଖରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ମାର୍ଚ୍ଚ 15 ତାରିଖରୁ ପ୍ରଧାନମନ୍ତ୍ରୀ ଫସଲ ବୀମାଧାରୀ ଚାଷୀଙ୍କୁ ବୀମା ଟଙ୍କା ମିଳିବ। ଆପଣମାନେ ତ ଜାଣିପାରିଲେ, ଏଠି ଫେବୃଆରୀ 15 ତାରିଖରେ ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବ ପରେ ମାର୍ଚ୍ଚ 15 ତାରିଖରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଚାଷୀଙ୍କୁ ବୀମା ଟଙ୍କା ମିଳିବ। କିନ୍ତୁ ରାଜ୍ୟରେ ମାତ୍ର 30% ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବହୁ ଚାଷୀ କ୍ଷେତ୍ର କେନ୍ଦ୍ର ସରକାରଙ୍କ ଏହି ସୁବିଧାରୁ ବଞ୍ଚିତ ରହିଯିବେ। ଚଳିତ ବର୍ଷ ରାଜ୍ୟରେ ଅଦିନିଆ ବର୍ଷା, ଠିକ୍ ସମୟରେ ସାର ଓ ବିହନ ନ ମିଳିବା, ବାତ୍ୟା ଜୱାଦ ଜନିତ ବର୍ଷା ଯୋଗୁଁ ଓଡ଼ିଶାର ଚାଷୀମାନେ ବହୁ କ୍ଷୟକ୍ଷତି ସହିଛନ୍ତି। କିନ୍ତୁ ରାଜ୍ୟର ଶହଭାଗ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକୃତ ହୋଇନଥିବାରୁ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ। ପ୍ରଧାନମନ୍ତ୍ରୀ ଫସଲ ବୀମାର ଦାୟିତ୍ୱ ଭାର ଘରୋଇ ସଂସ୍ଥା ହାତକୁ ଚାଲିଯିବା ଫଳରେ ଏହି ବ୍ୟବସ୍ଥା ଦେଖା ଥିବା ଚାଷୀ ମହଲରେ ଅଭିଯୋଗ ହୋଇଛି। କୃଷି ବିଭାଗରୁ ମିଳିଥିବା ସୂଚନା ଅନୁସାରେ, 2021 ଖରିଫରେ ରାଜ୍ୟରେ 11,87,000 ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପଞ୍ଜୀକୃତ ହୋଇଛନ୍ତି। 2020 ମସିହାରେ ଏହି ସଂଖ୍ୟା 15,81,000, 2019 ମସିହାରେ 17 ଲକ୍ଷ ଥିଲା। ଅର୍ଥାତ୍ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଚାଷୀଙ୍କ ଆଗ୍ରହ କମିବାରେ ଲାଗିଛି। ଏହି ବୀମା ବାବଦରେ ଚାଷୀ ଲକ୍ଷାଧିକ ଟଙ୍କା ପାଇଥାନ୍ତି। ଏହା ସତ୍ତ୍ୱେ କାହିଁକି ସେମାନଙ୍କ ଆଗ୍ରହ କମୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ଜାତୀୟ କୃଷି ବୀମା ଯୋଜନା ଏବଂ ରୂପାନ୍ତରିତ କୃଷି ବୀମା ଯୋଜନାକୁ ବଦଳାଇ 2016 ଫେବୃଆରୀ 18ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆରମ୍ଭ ହୋଇଥିଲା। ଏହା ଅଧୀନରେ ଖରିଫରେ ଆଠ ଫସଲ ଯଥା ଧାନ, ଚିନାବାଦାମ, ମକା, ହରଡ଼, ମାଣ୍ଡିଆ, ଅଦା, ହଳଦୀ, କପା, ରବିରେ ନଅ ଫସଲ ଧାନ, ମୁଗ, ବିରି, ସୂର୍ଯ୍ୟମୁଖୀ, ସୋରିଷ, ଆଲୁ, ଆଖୁ, ଚିନାବାଦାମ, ପିଆଜ ଚାଷକୁ ସାମିଲ କରାଯାଇଥିଲା। ବିଭିନ୍ନ କାରଣରୁ ଫସଲ ନଷ୍ଟ ହେଲେ ଚାଷୀଙ୍କୁ ଏହି ବୀମା ଜରିଆରେ କ୍ଷତିପୂରଣ ଯଥା ସହାୟତା ରାଶି ଦିଆଯିବାର ଯୋଜନା ରହିଛି। ବର୍ଷ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀ ପଞ୍ଜୀକୃତ ବିପର୍ଯ୍ୟୟର ଶିକାର ହୋଇଛନ୍ତି, ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି। ଏଥିମଧ୍ୟରୁ କିଛି ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଇନପୁଟ୍ ସବସିଡି କେବଳ ନାମକୁ ମାତ୍ର। ଏଭଳି ସ୍ଥିତିରେ ବୀମାଭୁକ୍ତ ହୋଇଥିଲେ ସେମାନେ ଭଲ ସହାୟତା ରାଶି ପାଇଥାନ୍ତେ। ମାତ୍ର ବୀମା ପ୍ରତି କ୍ରମଶଃ ବିଶ୍ୱାସ ହ୍ରାସ ହେଉଥିବାରୁ ମୂଳରୁ ହିଁ ଏହି ସହାୟତା ରାଶିରୁ ବଞ୍ଚିତ ହେବେ। ପ୍ରଥମେ ତ ଆପଣମାନେ ଜାଣିପାରିଲେ ଏହାର ରିପୋର୍ଟ କେବେ ଆସିବ, ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା କେବେ ଆସିବ, ଯଦି କ୍ଷତିପୂରଣ ପାଇଁ ଏହା କେଉଁ ଜିଲ୍ଲାକୁ ମରୁଡ଼ି ଘୋଷଣା ହେଇନି। ଆଗକୁ ସେ ରିପୋର୍ଟ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସେ ଖବର ଆପଣମାନେ ଦେଖିପାରିବେ। ଧନ୍ୟବାଦ।